वॉइस जीतू सावत, स्टोरी मानस पढ़ियारी, साउंड पैकेजिंग सौमित्री श्रीकांत सत्य। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କାଳ୍ପନିକ ଓ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଭୂତ ପ୍ରେତ କଳା ଯାଦୁ ଅନ୍ୟାନ୍ୟ ଅନ୍ଧବିଶ୍ୱାସକୁ ରେଡିଓ ଚକୋଲେଟ୍ ସମର୍ଥନ କରେ ନାହିଁ। ଯଦି କୌଣସି ମୃତ ଜୀବିତ ବ୍ୟକ୍ତି ସ୍ଥାନ ଘଟଣା ସହ ସମାନତା ଦେଖାଯାଏ ତାହା ଆକସ୍ମିକ ମାତ୍ର। ଦୁର୍ବଳ ହୃଦୟ ଥିବା ଶ୍ରୋତାମାନେ ଏ କାହାଣୀ ନ ଶୁଣିବାକୁ ଅନୁରୋଧ। ବୈଧାନିକ ଚେତାବନୀ, ଧୂମପାନ ଓ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଭୟର ପ୍ରଥମ ସିଜିନ୍ରେ ପ୍ରସାରିତ ହୋଇଥିବା ସମସ୍ତ କାହାଣୀକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆମକୁ ଭୟର ସେକେଣ୍ଡ ସିଜିନ୍ ଆରମ୍ଭ କରିବାକୁ ସାହସ ଯୋଗାଇଲା। ପ୍ରଥମ ସିଜିନ୍ରେ ପ୍ରସାରିତ କାହାଣୀ ଚିଲିକାକୁ ଆପଣମାନେ 10 ଲକ୍ଷରୁ ଅଧିକ ଶୁଣି ତାର ଲୋକପ୍ରିୟତାକୁ ପ୍ରମାଣ କରିଛନ୍ତି। ଆଜି ଭୟର ସେକେଣ୍ଡ ସିଜିନ୍ରେ ଚିଲିକାର ସେକେଣ୍ଡ ପାର୍ଟ। ଯଦି ଚିଲିକାର ପ୍ରଥମ ଭାଗ ଶୁଣିନାହାନ୍ତି ତେବେ ଆପଣଙ୍କୁ ଅନୁରୋଧ ଆମ ୟୁଟ୍ୟୁବ ଚ୍ୟାନେଲରେ ଶୁଣି ନିଅନ୍ତୁ। ପିଙ୍କି ପଲ୍ଲବୀ ମହାପାତ୍ର 11 ବର୍ଷ ପରେ ଓଡ଼ିଶା ଫେରିଛି। ବାପାଙ୍କ ମୃତ୍ୟୁ ପରେ ସେ ଓ ତା ମାମା ଦିଲ୍ଲୀ ଚାଲିଯାଇଥିଲେ। ସେଇଠି ତାର ପାଠପଢ଼ା ସରିଲା। ଗ୍ରାଜୁଏସନ୍ ସାରି କିଛିଦିନ ପାଇଁ ଓଡ଼ିଶା ବୁଲି ଆସିଥିଲା ପିଙ୍କି। ଅବଶ୍ୟ ସେଥିପାଇଁ ମାମାକୁ ବହୁ କଷ୍ଟରେ ରାଜି କରାଇଥିଲା। ରାଜଧାନୀରେ ଭୁବନେଶ୍ୱର ଆସି ପହଞ୍ଚିଲା 9:00। ଗୋଟେ ଟ୍ୟାକ୍ସି କରି ସେ ତା ଘରକୁ ବାହାରିଲା। ତା ଘର ମାନେ 11 ବର୍ଷ ତଳେ ସେମାନେ ଯେଉଁ ଘରେ ରହୁଥିଲେ। ବାପାଙ୍କ ମୃତ୍ୟୁ ପରେ ସେମାନେ ଏ ଘର ଛାଡ଼ି ଦିଲ୍ଲୀ ଚାଲିଯାଇଥିଲେ। ସେଦିନଠାରୁ ଆଜି ଯାଏ ଏ ଘରକୁ ଆସିନାହାନ୍ତି। ପିଙ୍କିର ଏ ଘର କଥା କିଛି ବି ମନେ ନାହିଁ। ପିଙ୍କିର ଖାଲି ଏତିକି ମନେ ଅଛି, ସେ ଘର ଆଗରେ ଗୋଟେ ସୁନ୍ଦର ବଗିଚା ଥିଲା, ଯେଉଁଠି ସେ ଓ ତା ବାପା ବହୁତ ଖେଳୁଥିଲେ। କଟକ ପାଖରେ ଥିବା ଜଗତପୁରରେ ତାଙ୍କର ସେ ଘର। କଟକ ରାସ୍ତାରେ ଟ୍ୟାକ୍ସି ଖୁବ୍ ଜୋରରେ ଆଗେଇ ଚାଲିଥିଲା। ହଠାତ୍ ଟାୟାର ଫାଟିଲା ପରି ଗୋଟେ ଆବାଜ ଜୋରରେ ହେଲା, ତା ସହ ଟ୍ୟାକ୍ସିଟି ଟିକେ ଦୋହଲି ଯାଇ ରହିଗଲା। ଡ୍ରାଇଭର ଠିକ୍ ସମୟରେ ବ୍ରେକ୍ ମାରିଥିଲା। ଗାଡ଼ିରୁ ବାହାରି ସେ ଦେଖିଲା ଗୋଟେ ଚକା ପଙ୍କ୍ଚର ହେଇଛି। ସେ ପିଙ୍କିକୁ କହିଲା, ମ୍ୟାଡ଼ାମ ଚକା ପଙ୍କ୍ଚର ହେଇଛି, ଚେଞ୍ଜ କରିବାକୁ 15 ମିନିଟ୍ ଲାଗିବ। ପିଙ୍କି ଗାଡ଼ିରୁ ବାହାରି ଛିଡ଼ା ହୋଇଥିଲା। ଡ୍ରାଇଭର ଚକା ଚେଞ୍ଜ କରିବାର ଲାଗିଥିଲା। ଏହି ସମୟରେ ଗୋଟେ ବୁଢ଼ା ଭିକାରୀଟେ ଆସି ପିଙ୍କିକୁ ପଇସା ମାଗିଲା। ସେ ଗୋଟେ 10 ଟଙ୍କିଆ ନୋଟ୍ ବାହାର କରି ସେ ଭିକାରୀକୁ ବଢ଼େଇଦେଲା। ସେ ବୁଢ଼ା ଭିକାରୀଟା ପିଙ୍କି ହାତରୁ ପଇସା ନେଇଗଲାବେଳେ କହିଲା, ମାଲୁ ତୋ ବାପା ବହୁତ କଷ୍ଟରେ ଅଛି, ତାକୁ ବଞ୍ଚା। ପିଙ୍କି କିଛି ବୁଝିପାରିଲାନି ସେ କ'ଣ କହିଲା। ତାକୁ ପଚାରିଲା ବେଳକୁ ସେ ବୁଢ଼ା ଭିକାରୀ କେଉଁଆଡ଼େ ଗାୟବ ହୋଇଯାଇଥିଲା। ଗାଡ଼ି ଠିକ୍ ହୋଇଯାଇଥିଲା। ପିଙ୍କି ଗାଡ଼ିରେ ବସି ଖାଲି ଭାବୁଥାଏ ସେ ବୁଢ଼ା ଭିକାରୀର କଥା, କିନ୍ତୁ ତା କଥାର ଅର୍ଥ କିଛି ବୁଝିପାରୁନଥିଲା। ତା ବାପା ତ 11 ବର୍ଷ ପୂର୍ବରୁ ମୃତ୍ୟୁବରଣ କଲେଣି, ସେ ପୁଣି କ'ଣ ପାଇଁ କଷ୍ଟରେ ଅଛନ୍ତି, ସେ କିଛି ବୁଝିପାରୁନଥିଲା। ବୁଢ଼ାଟା ପାଗଳ ନିଶ୍ଚୟ ହୋଇଥିବ। ଦିନ 11 ବେଳକୁ ପିଙ୍କି ଜଗତପୁର ଘରେ ପହଞ୍ଚି ସାରିଥିଲା। ସେମାନେ ଓଡ଼ିଶା ଛାଡ଼ି ଯିବା ପରେ ଘରଟି ଭଡ଼ା ଦିଆଯାଇଥିଲା। ଏବେ 1 ମାସ ତଳେ ଘରକୁ ଖାଲି କରାହୋଇଛି ପିଙ୍କି ରହିବ ବୋଲି। ଗୋଟେ ଡ୍ରଇଂ ରୁମ୍, 2 ବେଡ୍ରୁମ୍ ଓ କିଚେନ୍ ବାଥରୁମ୍ ଥାଇ ଛୋଟ ଘରଟେ। ଘର ଚାରିପଟେ ବଗିଚା ଓ ବଗିଚା ଚାରିପଟେ ପାଚେରୀ, ମଝିରେ ଗୋଟେ ବଡ଼ ଗେଟ୍, ବଗିଚାରେ ଗୋଟେ ଲୁହା ଦୋଳି ବନ୍ଧା ହୋଇଛି। ପିଙ୍କିର ମନେ ଅଛି ତା ପିଲାଦିନେ ଗୋଟେ ପାର୍କରେ ସେମିତିଆ ଦୋଳି ଦେଖି ସେ ଜିଦ୍ କରିଥିଲା, ତେଣୁ ତା ବାପା ତାଙ୍କ ବଗିଚାରେ ସେମିତିଆ ଦୋଳିଟେ ଲଗାଇ ଦେଇଥିଲେ। ଘରର କେୟାରଟେକର ଜଟିଆ ମଉସା ଆସି ଗେଟ୍ ଖୋଲିଦେଲେ। ପିଙ୍କି ନିଜ ଲଗେଜ୍ ତଳେ ରଖିଦେଇ ଦୌଡ଼ି ଯାଇ ବସିପଡ଼ିଲା ସେ ଦୋଳିରେ। ଦୋଳିରେ ଦୋହଲିବାକୁ ଲାଗିଛି,
ତାକୁ ଅନୁଭୂତ ହେଲା କେହି ଜଣେ ପଛରୁ ଧୀରେ କରି ଦୋଳିକୁ ଠେଲିଦେଲା। ସେ ଚମକି ପଡ଼ି ପଛକୁ ଚାହିଁଲା, ପଛରେ କିନ୍ତୁ କେହି ନଥିଲେ। ନିଜ ମନର ଭ୍ରମ ଭାବି ପିଙ୍କି ଘର ଭିତରେ ପଶିଲା। ଡ୍ରଇଂ ରୁମ୍ର ସୋଫା ଉପରେ ବସି ପଡ଼ିଲା। ଜଟିଆ ମଉସା ତା ଲଗେଜ୍ ଘର ଭିତରେ ରଖିଦେଇ ଫ୍ୟାନ୍ଟି ଲଗାଇଦେଲେ। ପିଙ୍କି କହିଲା, ମଉସା ଆଜି ଆସିଲା ବେଳକୁ ଗୋଟେ ବିଚିତ୍ର କଥା ଘଟିଲା। ଗୋଟେ ବୁଢ଼ା ଭିକାରୀଟେ ମୋ ଗାଡ଼ିର ଝରକା ପାଖକୁ ଆସି କହିଲା, ମାଲୋ ତୋ ବାପା ବହୁତ କଷ୍ଟରେ ଅଛି, ତାକୁ ବଞ୍ଚା। ମଉସା ସେ ଏମିତି କାହିଁ କହିଲା? ଜଟିଆ କହିଲା, ଆରେ ପାଗଳଟେ ହେଇଥିବ, ତୁମା ବ୍ୟସ୍ତ ହନା, ସେ କଥା ମନରୁ ପାସରି ଦେ। ସେଇଦିନ ଦ୍ୱିପହର ଲଞ୍ଚ ସାରି ପିଙ୍କି ବେଡ୍ରୁମ୍ରେ ଶୋଇଥିଲା। ଯାତ୍ରା ଜନିତ କ୍ଳାନ୍ତି ଯୋଗୁଁ ତା ଆଖିକୁ ନିଦ ଆସିଯାଇଥିଲା। ହଠାତ୍ ପିଙ୍କି କାନରେ ଶୁଭିଲା, ମାଲୋ ମାଲୋ ତୋ ବାପା ବହୁତ କଷ୍ଟରେ ଅଛି, ତାକୁ ବଞ୍ଚା। ପିଙ୍କିର ନିଦ ଧାଏଁ କରି ଭାଙ୍ଗି ଯାଇଥିଲା। ସେ ଉଠିକି ବେଡ୍ରେ ବସିଲା, କିଛି ବି ବୁଝିପାରୁନଥିଲା। ତା ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରୁଥିଲା। ଦିନ କି ରାତି ବର୍ତ୍ତମାନ ସେ କେଉଁଠି ଅଛି ଏପରିକି ସେ କିଏ କିଛି ବି ବୁଝିପାରୁନଥିଲା। ପିଙ୍କି ତା କାନରେ ଏବେ ବି ପ୍ରତିଧ୍ୱନିତ ହେଉଥିଲା ସେଇ ଗୋଟିଏ ବାକ୍ୟ, ମାଲୋ ମାଲୋ ତୋ ବାପା ବହୁତ କଷ୍ଟରେ ଅଛି, କଷ୍ଟରେ ଅଛି, ତାକୁ ବଞ୍ଚା, ତାକୁ ବଞ୍ଚା, ତାକୁ ବଞ୍ଚା, ତାକୁ ବଞ୍ଚା, ତାକୁ ବଞ୍ଚା, ତାକୁ ବଞ୍ଚା। ବହୁତ ଭୟାନକ ଶୁଭୁଥିଲା ସେ କଣ୍ଠସ୍ୱର। ତା ସହ ସେ ଘର ଭିତରେ ଏକ ଅଜବ ଗନ୍ଧକୁ ଅନୁଭବ କଲା ପିଙ୍କି। ସେ ଜାଣିପାରୁନଥିଲା ଏହା କେଉଁ ଗନ୍ଧ। ମାଂସକୁ ପୋଡ଼ିଲେ ଯେପରି ଗନ୍ଧ ହୁଏ ଠିକ୍ ସେହିପରି ଗନ୍ଧ। ଭୟରେ ପିଙ୍କିର ପାଟି ଫିଟିଲାନି, ସେ ଧୀରେ ଧୀରେ ନିଜ ସ୍ଥିତି ବିଷୟରେ ଅବଗତ ହେଲା। କିନ୍ତୁ ଚାହିଁକି ବି ଜଟିଆ ମୂଷାକୁ ଡାକିପାରିଲାନି ପିଙ୍କି। କିଛି ସମୟ ପରେ ସ୍ଥିର ଅବସ୍ଥାକୁ ଆସିଲା ସେ, ଧୀରେ ଧୀରେ ସ୍ୱାଭାବିକ ହେଲା। ସେ ଅନୁଭବ କଲା ସେ ଗନ୍ଧ ଆଉ ନାହିଁ। ଏବେ ସେ ବୁଝିପାରୁନଥିଲା ଏସବୁ ସତରେ ହୋଇଥିଲା ନା ସେ ନିଦରେ ସ୍ୱପ୍ନରେ ସେମିତି ଅନୁଭବ କରିଥିଲା। ସେଦିନ ସନ୍ଧ୍ୟାରେ ପିଙ୍କି ବଗିଚାରେ ବସିଥିଲା, ସେଇ ଦୋଳିରେ ପିଲାଦିନ କଥା ମନେ ପକାଉଥିଲା। ଏହି ଦୋଳିରେ ସେ ବସେ, ତା ବାପା ଦୋଳିକୁ ପଛରୁ ଝୁଲାନ୍ତି। ଏହି ସମୟରେ ଅଚାନକ ସେ ଦୋଳି ଜୋରରେ ଝୁଲିବାକୁ ଲାଗିଲା। ପିଙ୍କି ବୁଝିପାରୁନଥିଲା କ'ଣ ହେଉଛି, ସେ ଭୟରେ ଥରିବାକୁ ଲାଗିଲା। ଦୋଳିରୁ ଓହ୍ଲେଇ ଯିବାକୁ ଚେଷ୍ଟା କରିବି ପାରୁନଥିଲା। ଏହି ସମୟରେ ଜୋରରେ ପବନ ହେଲା, ଆଖପାଖରେ ପଡ଼ିଥିବା ଜରି କାଗଜ ଶୁଖିଲା ପତ୍ର ଜୋରରେ ଉଡ଼ିବାକୁ ଲାଗିଲା। ହଠାତ୍ ତା କାନରେ ଶୁଭିଲା ବିଚିତ୍ର କଣ୍ଠରେ ଗୋଟେ କଥା, ପିଙ୍କି ଜୋରରେ ଚିଲେଇଲା, ମଉସା ମଉସା ମଉସା। ଜଟିଆ ମଉସା ଭିତରେ କାମ କରୁଥିଲେ, ଦୌଡ଼ିକି ଆସିଲେ। ସେ ଆସିଲା ବେଳକୁ ସବୁ ସ୍ଥିର ହୋଇଯାଇଥିଲା। ପିଙ୍କି ଦେଖିଲା ତା ଦୋଳି ପୁରା ସ୍ଥିର। କିଛି ସେକେଣ୍ଡ ଆଗରୁ ବଗିଚା ସାରା ଶୁଖିଲା ପତ୍ର କାଗଜ ଛିନ୍ଛତ୍ର ହୋଇପଡ଼ିଥିଲା, ଏବେ କିନ୍ତୁ କିଛି ନଥିଲା। ଚାରିଆଡ଼ ପୁରା ପରିଷ୍କାର ପୂର୍ବରୁ ଯେମିତି ଥିଲା, ଏହା କିପରି ସମ୍ଭବ? ପିଙ୍କି କିଛି ବୁଝିପାରୁନଥିଲା। ତାକୁ ଲାଗୁଥିଲା ସେ ଯେମିତି ପାଗଳ ହୋଇଯିବ। ମଉସା ମୁଁ ପାଗଳ ହୋଇଯିବି, ଜାଣିପାରୁନି ମୋ ସହ କ'ଣ ହେଉଛି। ପିଙ୍କି ଏବେ ତା ସହ ଯାହା ହୋଇଥିଲା
ସବୁ ଝଟିଆ ମଉସାଙ୍କୁ କହିଲା। ଶେଷରେ ପଚାରିଲା, ମଉସା ସତ କହିବ ବାପାଙ୍କ ଡେଥ୍ କିପରି ହେଇଥିଲା? ମୋ ମାମାଙ୍କୁ ବହୁତ ଥର ପଚାରିଛି, ସେ ସବୁବେଳେ ଆଭଏଡ୍ କରିଆସିଛି। ପ୍ଲିଜ୍ ମଉସା, ତମକୁ ମୋହରାଣ, ମୋତେ ସତ କୁହ। ମୋତେ ଲାଗୁଛି ମୋ ସହ ଯାହା ଘଟୁଛି ତାର ସମ୍ପର୍କ ବାପାଙ୍କ ମୃତ୍ୟୁ ସହ ଅଛି। ଜଟିଆ ମଉସା କହିଲେ, ମା, ମୁଁ ଯାହା ତୋ ମାମାଠୁ ଶୁଣିଛି, ତତେ ସେତେବେଳେ 5 ବର୍ଷ। ତୋ ବାପା, ତୋ ମାମା ତତେ ଚିଲିକା ନେଇଯାଇଥିଲେ ବୁଲିବାକୁ। ସେଠି ଗୋଟେ ଦ୍ୱୀପ ଅଛି ଯେଉଁଠିକି ଯିବାକୁ ନାଉରିଆ ମନା କରୁଥିଲା, ତୁ କିନ୍ତୁ ଜିଦି କଲୁ ସେ ଦ୍ୱୀପକୁ ଯିବାକୁ। ତୋ ବାପା ନାଉରିଆକୁ ଅଧିକ ପଇସା ଦେଇ ଲୋଭ ଦେଖେଇ ସେ ଦ୍ୱୀପକୁ ଗଲେ, ଆଉ ସେଇ ଦ୍ୱୀପରେ ତୋ ବାପାଙ୍କ ମୃତ୍ୟୁ ହେଇଥିଲା ରେ ମା। ତୋ ମାମାଠୁ ଶୁଣିଥିଲି ତୋ ବାପା କୁଆଡ଼େ ତାଙ୍କର ଦୁଇଟା ସାଙ୍ଗ ସହ ମିଶି ଗୋଟେ ଝିଅ ସହ ଖରାପ କାମ କରି ତାକୁ ମାରିଦେଇ ସେଇ ଦ୍ୱୀପରେ ପୋତି ଦେଇଥିଲେ। ସେଇ ଝିଅର ଆତ୍ମା କୁଆଡ଼େ ତୋ ବାପାଙ୍କୁ ମାରିଥିଲା। ସ୍ତବ୍ଧ ହେଇଗଲା ପିଙ୍କି। ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଏପରି କିଛି ଶୁଣିବ। ସେ ବିଶ୍ୱାସ କରିପାରୁନଥିଲା ତା ବାପାଙ୍କ ମୃତ୍ୟୁର କାରଣ ଏପରି କିଛି ହୋଇଥିବ। କିଛି ସମୟ ପାଇଁ ସେ ବାକ୍ ଶୂନ୍ୟ ହୋଇଗଲା, ତା ପାଟିରୁ କିଛି ବି ଶବ୍ଦ ବାହାରିଲାନି। ତାପରେ ଧୀର ସ୍ୱରରେ କହିଲା, ମାମା ବୋଧହୁଏ ଏଇଥିପାଇଁ ମୋତେ କେବେ ବି କହିନଥିଲେ ବାପାଙ୍କ ଡେଥ୍ କିପରି ହୋଇଥିଲା। ମଉସା, ଏମିତି କ'ଣ ହୁଏ? ଗୋଟେ ଆତ୍ମା କ'ଣ କାହାକୁ ମାରିପାରେ? ମା, ମୁଁ ବି ଜାଣିନି, କିନ୍ତୁ ଶୁଣିଛି ଅକାଳ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କ ଆତ୍ମା ବେଳେବେଳେ ପ୍ରତିଶୋଧ ନିଏ। ମଉସା, ମୋତେ ଲାଗୁଛି ବାପାଙ୍କ ଆତ୍ମା କଷ୍ଟରେ ଅଛି, ସେଇଥିପାଇଁ ମୋତେ ଏମିତି ସବୁ ହିଣ୍ଟସ୍ ଆସୁଛି। ମୁଁ ସେଇ ଦ୍ୱୀପକୁ ଯିବି। ମଉସା, କ'ଣ କହୁଛୁ ଝିଅ, ତୁ କ'ଣ ପାଇଁ ସେ ଦ୍ୱୀପକୁ ଯିବୁ? ମଉସା, ବାପା ଅପରାଧ କରିଥିଲେ, ସେଥିପାଇଁ ସେ ଦଣ୍ଡ ବି ପାଇଲେ, କିନ୍ତୁ ମୃତ୍ୟୁ ପରେ ବି ତାଙ୍କ ଆତ୍ମା କଷ୍ଟ ପାଇବ ଏକଥା ମୁଁ ସହ୍ୟ କରିପାରିବିନି। ତାଙ୍କ ଆତ୍ମାର ମୁକ୍ତି ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ହଉ ମା, ମୁଁ ସବୁ ବ୍ୟବସ୍ଥା କରିଦେଉଛି, କିନ୍ତୁ ମା, ତା ପୂର୍ବରୁ ଆମେ ଜଣେ ତାନ୍ତ୍ରିକ ପାଖକୁ ଯିବା, ତାଠୁ ବୁଝିବା ଆତ୍ମାର ମୁକ୍ତି ପାଇଁ କ'ଣ କରିବାକୁ ହେବ। ଯଦି ହେବ ତ ସେ ତାନ୍ତ୍ରିକକୁ ସାଙ୍ଗରେ ନେଇ ସେ ଦ୍ୱୀପକୁ ଯିବା। ଠିକ୍ ଅଛି ମଉସା। ତା ପରଦିନ ଜଟିଆ ମଉସାଙ୍କ ସହ ପିଙ୍କି ଜଣେ ତାନ୍ତ୍ରିକ ପାଖକୁ ଗଲା। ସେ ତାନ୍ତ୍ରିକ ସବୁ ଶୁଣିଲା ପରେ କହିଲେ, ଝିଅ, ତୋ ବାପାଙ୍କର ଅପମୃତ୍ୟୁ ହୋଇଥିଲା, ତେଣୁ ତାଙ୍କ ଆତ୍ମା ଶାନ୍ତି ପାଇନି। ସେଇ ଦ୍ୱୀପରେ ତାଙ୍କ ଆତ୍ମା ଏବେ ଅଛି ଓ କଷ୍ଟରେ ଅଛି। ଜୀବିତ ଅବସ୍ଥାରେ କରିଥିବା ପାପର ଦଣ୍ଡ ଏବେ ବି ସେ ପାଉଛି। ଯଦି ତୁ ତୋ ବାପାଙ୍କ ଆତ୍ମାର ସଦ୍ଗତି ଚାହୁଁଛୁ, ତେବେ ତୋତେ ସେ ଦ୍ୱୀପକୁ ଯିବାକୁ ପଡ଼ିବ ଅମାବାସ୍ୟା ରାତିରେ। ମୁଁ ବି ଯିବି ତୋ ସହିତ, ସେ ରାତିରେ ଗୋଟେ ତାନ୍ତ୍ରିକ ବିଧି କରିବାକୁ ପଡ଼ିବ। ପୂଜାରେ ତୋତେ ବସିବାକୁ ହେବ, 4 ଦିନ ପରେ ଅମାବାସ୍ୟା ଆସୁଛି। ହଁ, ଏହି 4 ଦିନ ତୁ ଆମିଷ ଖାଇବୁନି, ବାକି ଯାହା ପୂଜା ପାଇଁ ଦରକାର ମୁଁ ନେଇକି ଯିବି। 4 ଦିନ ପରେ, ସେଦିନ ଥାଏ ଅମାବାସ୍ୟା। ଅପରାହ୍ନ 4ଟାରେ ପିଙ୍କି, ଜଟିଆ ମଉସା ଓ ସେ ତାନ୍ତ୍ରିକ ସାତପଡ଼ାରୁ ମୋଟର ଡଙ୍ଗାରେ ବସିଲେ। ସେ ଦ୍ୱୀପକୁ ଯିବାକୁ ପ୍ରଥମେ ଡଙ୍ଗାବାଲା ରାଜି ହେଉନଥିଲା, ତାକୁ ଡବଲ ପଇସା ଦେବାରୁ ସେ ରାଜି ହେଲା। ନୀଳାମ୍ବୁ ଚିଲିକାର ବକ୍ଷରେ ମୋଟର ବୋଟ୍ଟି ଗର୍ଜନ କରି ଆଗେଇ ଚାଲିଥାଏ। ସମସ୍ତେ ନୀରବରେ ବସିଥାନ୍ତି, କାହା ମୁହଁରେ କିଛି ଯେପରି ନଥାଏ କହିବା ପାଇଁ ବୋଟ୍ଟି ଆଗେଇ ଚାଲିଥାଏ।
ପିଙ୍କିର ପିଲାଦିନ କଥା ମନେ ପଡ଼ୁଥାଏ ଝାପ୍ସା ଝାପ୍ସା। ସେ ତା ମାମା ଓ ବାବାଙ୍କ ସହ ଏମିତି ଚିଲିକାରେ ବୋଟ୍ରେ ଯାଉଥିଲା। ସେଇ ଦ୍ୱୀପକୁ ଯିବାକୁ ପିଙ୍କି ଜିଦ୍ ଧରିଲା। ଡଙ୍ଗାବାଲା ମନା କରୁଥିଲା, କିନ୍ତୁ ତାରି କଥାରେ ତା ବାବା ଡଙ୍ଗାବାଲାକୁ ଅଧିକ ପଇସା ଦେଇ ସେ ଦ୍ୱୀପକୁ ଯିବାକୁ ରାଜି କରାଇଥିଲେ। ଯଦି ସେ ଜିଦି ଧରିନଥାନ୍ତା, ଯଦି ସେମାନେ ସେ ଦ୍ୱୀପକୁ ଯାଇନଥାନ୍ତେ, ଆଜି ତା ବାବା ଜୀବିତ ଥାନ୍ତେ। ସେମାନେ ସେ ଦ୍ୱୀପରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇସାରିଥିଲା। ଡଙ୍ଗାବାଲା ସେମାନଙ୍କୁ ଦ୍ୱୀପକୂଳରେ ଛାଡ଼ି ଦେଇଗଲା। ଗଲାବେଳେ କହିକି ଗଲା, ମୁଁ ଯାଉଛି ବାବୁ, ସକାଳେ ଆସିବି, ଯଦି ଆପଣମାନେ ବଞ୍ଚିଥିବେ ନେଇକି ଯିବି। ହଁ, ପିଙ୍କି ତା କଥାରେ କ'ଣ ପ୍ରତିକ୍ରିୟା ଦେବ ବୁଝିପାରୁନଥିଲା। ଅନ୍ଧାର ବଢ଼ିବାକୁ ଲାଗିଲା, ଚାରିଆଡ଼ ଭୟଙ୍କର ଲାଗୁଥିଲା। ଝାଉଁବଣରୁ ପବନର ସ୍ୱର ଅସ୍ୱାଭାବିକ ଲାଗୁଥିଲା, ତା ସହିତ ଝିଙ୍କାରୀ ଓ ରାତ୍ରିଚର ଜନ୍ତୁଙ୍କ ଆବାଜ ପରିବେଶକୁ ଆହୁରି ଭୟାନକ କରୁଥିଲା। ତାନ୍ତ୍ରିକ, ପିଙ୍କି ଓ ଜଟିଆ ମଉସା ଦ୍ୱୀପ ଭିତରକୁ ଚାଲିବାକୁ ଲାଗିଲେ। ଆଗରେ ତାନ୍ତ୍ରିକ, ମଝିରେ ପିଙ୍କି, ପଛରେ ଜଟିଆ ମଉସା, କିଛି ବି ଦିଶୁନଥିଲା। ତାନ୍ତ୍ରିକ ଗୋଟେ ଟର୍ଚ୍ଚ ଧରିଥିଲେ, ସେଇ ଟର୍ଚ୍ଚ ଆଲୁଅରେ ତିନି ଜଣ ଚାଲିଥିଲେ। ହଠାତ୍ ପିଙ୍କିକୁ ଅନୁଭବ ହେଲା ତା ପଛରେ କେହି ନାହାନ୍ତି। ସେ ଚମକି ପଡ଼ି ବୁଲି ପଡ଼ିଲା, ପଛରେ ଜଟିଆ ମଉସା ନଥିଲେ। ଏବେ ତ ଚାଲିକି ଯାଉଥିଲେ, କୁଆଡ଼େ ଗାଏବ ହୋଇଗଲେ? ପିଙ୍କି ଜୋରରେ ଚିଲେଇଲା, ମଉସା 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 ମଉସା। ତାନ୍ତ୍ରିକ ଚାରିଆଡ଼କୁ ଟର୍ଚ୍ଚ ପକାଇ ବି ଡାକିଲା, ଜଟିଆ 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 ଜଟିଆ। କିନ୍ତୁ ଜଟିଆ ମଉସା କେଉଁଠି ବି ନଥିଲେ। ପିଙ୍କି ଡରିଗଲା, କୁଆଡ଼େ ଗଲେ ମଉସା? ଆକାଶ ଉଠେଇ ନେଲା ନା ମାଟି ଖାଇଗଲା? ଗୋଟେ 5.5 ଫୁଟର ମଣିଷ ଏମିତି ଅନ୍ତର୍ଧ୍ୟାନ ହେଇଯିବେ କେମିତି? ପିଙ୍କି ଓ ତାନ୍ତ୍ରିକ ବହୁତ ଖୋଜିଲେ। ତାପରେ ତାନ୍ତ୍ରିକ କହିଲା, ଝିଅ, ଆମ ବିଧି ସାରିବା ଚାଲ, କାଲି ସକାଳୁ ଖୋଜିବା ଜଟିଆକୁ। ଆଜି ରାତିରେ ଯେମିତି ହେଲେ ବି ଆମକୁ ଏ ବିଧି ସାରିବାକୁ ହେବ। ପିଙ୍କି ବାଧ୍ୟ ହୋଇ ଆଗକୁ ବଢ଼ିଲା। ଦୁହେଁ ଦ୍ୱୀପ ମଝିରେ ପହଞ୍ଚି ଯାଇଥିଲେ। ଗୋଟେ ସମତଳ ଜାଗା ଦେଖି ତାନ୍ତ୍ରିକ ତାଙ୍କର ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। ରାତି ବଢ଼ିବାର ଲାଗିଥାଏ, ଅମାବାସ୍ୟାର ରାତି, ଚାରିଆଡ଼େ ଘୋର ଅନ୍ଧାର, ମୁହଁକୁ ମୁହଁ ଦିଶୁନଥିଲା। ଝିଙ୍କାରୀ ଓ ଅନ୍ୟ ପଶୁପକ୍ଷୀଙ୍କ ଶବ୍ଦରେ ଚାରିଆଡ଼ ଭୟାନକ ଦିଶୁଥିଲା। ପିଙ୍କି ଆସିବା ଆଗରୁ ଜାଣିଥିଲା ଏ ଦ୍ୱୀପରେ ବିଲୁଆ, ବାରା, ମୟୂର ଏମିତି ବହୁ ଜଙ୍ଗଲୀ ପ୍ରାଣୀ ଅଛନ୍ତି। ବିଲୁଆ ଆଖିଗୁଡ଼ିକ ଡାହାଣୀ ଆଲୁଅ ପରି ଦିଶୁଥିଲା। ତାନ୍ତ୍ରିକ ତାଙ୍କ ମନ୍ତ୍ର ପଢ଼ିବାରେ ଲାଗିଥିଲେ। ଏହି ସମୟରେ ଜୋରରେ ଗୋଟେ ଚିତ୍କାର ଶୁଭିଲା। ପିଙ୍କି ଚମକି ପଡ଼ିଲା, ଇଏ ତ ଜଟିଆ ମଉସାଙ୍କ ଚିତ୍କାର, ଏହେ ଭଗବାନ! ପିଙ୍କି ଉଠିବାକୁ ଯାଉଥିଲା ପୂଜା ଜାଗାରୁ। ତାନ୍ତ୍ରିକ ତାକୁ ହାତରେ ଠାରି ବସିବାକୁ କହିଲେ, ପିଙ୍କି ବସିଗଲା। ପୁଣି ଥରେ ଜଟିଆ ମଉସାଙ୍କ ଚିତ୍କାର ଶୁଭିଲା। ଏଥର ତାଙ୍କ ଚିତ୍କାର ସହ ଗୋଟେ ମହିଳାର ବି ଚିତ୍କାର ଶୁଭିଲା। ପିଙ୍କିକୁ ଜୋରରେ ଭୟ ଲାଗୁଥିଲା। ତାନ୍ତ୍ରିକ ମନ୍ତ୍ରପାଠ କରି ଚାଲିଥିଲେ। ପିଙ୍କିକୁ ସେ ତା ବାପା ନାଁ ପଚାରିଲେ, ଗୋତ୍ର ପଚାରିଲେ। ତାନ୍ତ୍ରିକ ଆତ୍ମା ଶୁଦ୍ଧି ପାଇଁ, ଆତ୍ମାର ମୁକ୍ତି ପାଇଁ ତାଙ୍କ ବିଧି ଚଳାଇଥିଲେ। ଏହି ସମୟରେ ଜୋରରେ ପବନ ହେଲା।
ଖଣ୍ଡିଆ ଭୂତ ପରି ଶୁଖିଲା ପତ୍ର ସବୁ ଉଡ଼ିବାକୁ ଲାଗିଲା। ପବନର ଘୋ ଘୋ ଶବ୍ଦ, ତାରି ଭିତରେ ତାନ୍ତ୍ରିକ ତାଙ୍କ ବିଧି ଚଳାଇଥାନ୍ତି। ଏହି ସମୟରେ ଜଟିଆ ମଉସା ଜୋରରେ ଦୌଡ଼ିକି ଆସିଲେ। ପିଙ୍କି ପାଖରେ ଆସି ପଡ଼ିକି ବେହୋସ ହୋଇଗଲେ। ପିଙ୍କି ମଉସା ମଉସା ଡାକି ତା ପାଖରେ ଥିବା ବଟଲରୁ କିଛି ପାଣି କାଢ଼ି ତାଙ୍କ ମୁହଁରେ ଛିଞ୍ଚିଲା। ଜଟିଆ ମଉସା ହୋସରେ ଆସିଲେ। ସେ ବହୁତ ଡରି ଯାଇଥିଲେ। ଧଇଁ ସଇଁ ହୋଇ କହିଲେ, ପିଙ୍କି ମା, ଗୋଟେ ଝିଅଟେ ଅଛି, ବଡ଼ ଭୟାନକ ଚେହେରା, ଯେମିତି ପଚାଶ ଚଢ଼ା ଶବ, ସେ ମୋତେ ମାରିବାକୁ ଚେଷ୍ଟା କରୁଥିଲା। ମୁଁ କେମିତି କେଜାଣି ଖସିକି ଆସିଛି, ମୁଁ ଜାଣିନି। ପିଙ୍କି ତାନ୍ତ୍ରିକଙ୍କ ମୁହଁକୁ ଅନେଇଲା। ସେ କହିଲେ, ଝିଅ, ଇଏ ହେଲା ସେଇ ଯିଏ ତୋ ବାପାକୁ ମୁକ୍ତି ଦେଉନି, ଆଉ ସେ ବି ନିଜେ ମୁକ୍ତି ପାଉନି। ତୋ ବାପାକୁ ମୁକ୍ତ କରିବାକୁ ହେଲେ ଆଗ ସେ ଝିଅକୁ ମୁକ୍ତ କରିବାକୁ ପଡ଼ିବ। କିନ୍ତୁ କିନ୍ତୁ କ'ଣ? ସେଥିପାଇଁ ତୁମକୁ ତା ପାଖକୁ ଯିବାକୁ ପଡ଼ିବ ଓ ତା ଉପରେ ଏ ମନ୍ତୁରା ମନ୍ଦାର ଫୁଲ ପକାଇବାକୁ ପଡ଼ିବ। ମୋତେ ଲାଗୁଛି ସେ ତୁମର କିଛି ଅନିଷ୍ଟ କରିବନି। ତଥାପି ମୁଁ ତୁମ ହାତରେ ଏ ସୂତା ବାନ୍ଧି ଦେଉଛି। ଏ ସୂତା ଯେପର୍ଯ୍ୟନ୍ତ ତୁମ ହାତରେ ଥିବ, ସେ ତୁମକୁ ଛୁଇଁ ପାରିବନି। ପିଙ୍କି ପଚାରିଲା, କିନ୍ତୁ ମୁଁ ତାକୁ ପାଇବି କିପରି? ସେ କ'ଣ ମୋ ଆଗକୁ ଆସିବ? ନିଶ୍ଚୟ ଆସିବ। ତମେ ଟିକେ ଦୀପ ଭିତରକୁ ଯାଅ ଏଇ ଅନ୍ଧାର ଭିତରେ। ପିଙ୍କି ଦୀପ ଭିତରକୁ ଗଲା। ବାଟ କିଛି ବି ଦିଶୁନଥିଲା। ମୋବାଇଲ ଟର୍ଚ୍ଚର ଯେତିକି ଲାଇଟ୍ ହେଉଥିଲା ସେଥିରେ ହିଁ ସେ ଆଗକୁ ଚାଲିଲା। କିଛି ବାଟ ଗଲା ପରେ ତାକୁ ଗୋଟେ କାନ୍ଦିବା ଶବ୍ଦ ଶୁଭିଲା। କେହି ଯେମିତି ଗୁମୁରି ଗୁମୁରି କାନ୍ଦୁଛି। ପ୍ରଥମେ ସେ ଜାଣିପାରିଲାନି ଏଇଟା ନାରୀ ସ୍ୱର କି ପୁରୁଷର। ଧ୍ୟାନର ସହ ଶୁଣିଲା। ତାକୁ ଲାଗିଲା କେତେବେଳେ ନାରୀଟେ କାନ୍ଦୁଛି ତ କେତେବେଳେ ପୁରୁଷଟେ କାନ୍ଦୁଛି। ସେଇ କାନ୍ଦକୁ ଲକ୍ଷ୍ୟ କରି ବାଟ ଖୋଜି ଖୋଜି ପିଙ୍କି ଆଗକୁ ବଢ଼ିଲା। ଜୀବନରେ ସେ କେବେ ବି ଭାବିନଥିଲା ତାକୁ ଦିନେ ଏମିତି କରିବାକୁ ହବ। ଧୀରେ ଧୀରେ ସେ କାନ୍ଦିବା ସ୍ୱରର ପାଖାପାଖି ପହଞ୍ଚିଗଲା। ଗୋଟେ ଦୁର୍ଗନ୍ଧ ତା ନାକରେ ବାଜିଲା, ପଚା ମାଂସର ଦୁର୍ଗନ୍ଧ। ହଠାତ୍ ପିଙ୍କି ଦେଖିଲା ତାର ଗୋଟିଏ ଫୁଟ ଆଗରେ ଗୋଟେ ଝିଅଟି ଛିଡ଼ା ହୋଇଛି। ଭୟରେ ଥରି ଉଠିଲା ପିଙ୍କି। ବଡ଼ ଗଦାକାର ଦିଶୁଥିଲା ସେ ଝିଅଟି। ଦେହ ସାରା ମାଂସ ରକ୍ତ, ମୁହଁଟା ବହୁତ ଭୟାନକ ଦିଶୁଥିଲା। ସେ ଝିଅ ଜୋରରେ ହସିଲା ଆଉ ଚିତ୍କାର କଲା। ସେ ଚିତ୍କାରରେ ସାରା ଦୀପ ଥରି ଉଠିଲା ଆଉ ଥରି ଉଠିଲା ପିଙ୍କି। ପିଙ୍କିଠୁ ମାତ୍ର ଗୋଟିଏ ଫୁଟ ଦୂରରେ ଥିଲା ସେ ଝିଅ। କିନ୍ତୁ ତାର କିଛି ବି ସେ ଅନିଷ୍ଟ କରୁନଥିଲା, ବୋଧହୁଏ ତାନ୍ତ୍ରିକଙ୍କ ସୂତା ଯୋଗୁଁ। ପିଙ୍କି ମନ୍ଦାର ଫୁଲକୁ ସେ ଝିଅ ଉପରେ ପକାଇଦେଲା। ତାପରେ ସେ ଝିଅ ମୁହଁରେ ଏକ ଅପୂର୍ବ ଶାନ୍ତି ଥିଲା। ସେ ଧୀରେ ଧୀରେ ମିଳେଇବାକୁ ଲାଗିଲା। ତା ଦେହ ବରଫ ପାଣି ହେଲା ପରି ତରଳି ମାଟିରେ ମିଶିଗଲା। ପିଙ୍କି ଦେଖିଲା କିଛି ଗୋଟେ ଧୂଆଁ ପରି ସେଠୁ ବାହାରି ଆକାଶରେ ମିଶିଗଲା। ବୋଧହୁଏ ସେ ମୁକ୍ତି ପାଇଗଲା। ଏବେ ଯେମିତି ବି ହଉ ତା ବାପାଙ୍କୁ ମୁକ୍ତି ଦେବାର ଅଛି। ପିଙ୍କି ଫେରି ଆସିଲା ତାନ୍ତ୍ରିକଙ୍କ ପୂଜା ଜାଗାକୁ। ପୂଜା ଶେଷ ସୋପାନରେ ପହଞ୍ଚି ସାରିଥିଲା। ପିଙ୍କିକୁ ଲାଗିଲା ତା କାନରେ ଯେମିତି କେହି କହୁଛି, ଝିଅ
ମୋତେ କ୍ଷମା କରିଦେବୁ, କ୍ଷମା କରିଦେବୁ, ତୋ ପାଇଁ, ତୋ ମା ପାଇଁ, ତୋ ମା ପାଇଁ, ତୋ ମା ପାଇଁ ମୁଁ କିଛି କରିପାରିଲିନି, କିଛି କରିପାରିଲିନି, କିଛି କରିପାରିଲିନି, ମୋତେ କ୍ଷମା କରିଦେବୁ, କ୍ଷମା କରିଦେବୁ, କ୍ଷମା କରିଦେବୁ, କ୍ଷମା କରିଦେବୁ। କୋଉ ଉତ୍ତେଜନାରେ ସେ ପାପ କରିଥିଲେ, ସେ ପାପ କରିଥିଲେ, ସେ ଅପରାଧ କରିଥିଲେ, ଅପରାଧ କରିଥିଲେ, ଅପରାଧ କରିଥିଲେ, ଅପରାଧ ଯାହାର ଦଣ୍ଡ ମୋତେ ମିଳିଲା, ମୋ ପରିବାରକୁ ମିଳିଲା, ପରିବାରକୁ ମିଳିଲା, ପରିବାରକୁ ମିଳିଲା। ତୋତେ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ତୋରି ଯୋଗୁଁ ମୁଁ ଆଜି ମୁକ୍ତି ପାଇଲି, ମୋରି ଯୁକ୍ତି ପାଇଲି, ମୋରି ଯୁକ୍ତି ପାଇଲି, ମୋରି ଯୁକ୍ତି ପାଇଲି। ଭଲରେ ଥା ବା, ଭଲରେ ଥା ବା, ଭଲରେ ଥା। ସମସ୍ତେ ଦେଖିଲେ ଗୋଟେ ଧୂଆଁ ପିଣ୍ଡୁଳା ପୂଜା ଜାଗାରୁ ବାହାରି ଆକାଶରେ ମିଶିଗଲା। ତାନ୍ତ୍ରିକ କହିଲେ, ପୂଜା ସମାପ୍ତ ହେଲା, ତମ ବାପା ମୁକ୍ତି ପାଇଗଲେ। ସେଇଦିନ ସେ ଦୀପରୁ ଫେରିଲା ପରେ ପିଙ୍କିକୁ ଆଉ କେବେ ବି ଶୁଭିନି। ମାଲୋ, ତୋ ବାପା ବହୁତ କଷ୍ଟରେ ଅଛି, ତାକୁ ବଞ୍ଚା, ତାକୁ ବଞ୍ଚା, ତାକୁ ବଞ୍ଚା, ତାକୁ ବଞ୍ଚା, ତାକୁ ବଞ୍ଚା।